ନା ଚାଷ 5 ଏକର ଦୋ ଫସଲି ବିରି ମୁଗ ହେଉଛି ତାପରେ ଧାନ ହେଉଛି। ଆମର ବର୍ଷକୁ ସେମିତି 2 ଲକ୍ଷ ପରେ 2 ଲକ୍ଷ। ଅଲଗା କ'ଣ ଆମେ ତ 4 ଜଣ ଝିଅ ଗୋଟେ ପୁଅ ଗୋଟେ ଆମେ ସ୍ୱାମୀ ସ୍ତ୍ରୀ ଆଉ ସ୍ୱାମୀ ବାହାରେ। ଝିଅ ବିଇଡି କରୁଛି ପୁଅ +2 କରୁଛି। ତମେ କେତେ ଟଙ୍କା ତମ ପାଖରେ ଇନଭେଷ୍ଟ କରୁଛ, ତମେ ଏବେ କ'ଣ କରୁଛ, ଏ ବର୍ଷ ତମେ କେତେ ଇନକମ୍ କରିଛ।